ଆଜି ଆଲୋକର ପର୍ବ ଦୀପାବଳି, ଦୀପର ଉତ୍ସବ। ସେଇ ମା ଜଗଜ୍ଜନନୀ ମା କାଳୀ, ମା ଦୁର୍ଗା, ମା ସିଂହବାହିନୀ। ଆଜି ହେଉଛି ମା କାଳୀଙ୍କର ପୂଜା। ସେଥିପାଇଁ ଦୀପାବଳିରେ ଆମ ଅଫିସରେ ପୂଜା ହେଉଛି। ଦେଖୁଛନ୍ତି, ପୂଜାରେ ସବୁ ଷ୍ଟାଫ୍ ବସିଛନ୍ତି। ଏଟା ମହାରଣା ବାବୁ ଏଠି ଲେଖାଲେଖି କରୁଛନ୍ତି। ଆମ ସାର୍ ଏଠି କର୍ତ୍ତାରେ ବସିଛନ୍ତି। ଦେଖିପାରୁଥିବେ, ଆମ ସାର୍ ଏଠି ବସିଛନ୍ତି। ହୋମରେ ହୋମର ଆହୁତି ବି ଦିଆ ଚାଲିଛି। ନନାଙ୍କର ମନ୍ତ୍ର ପାଠରେ କମ୍ପି ଉଠୁଛି। ହଉ ପ୍ରଭୁ, ସେଇ ମା ଶ୍ୟାମାକାଳୀ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଏ ହେଉଛି ମାଆଙ୍କ ପାଖରେ ମୋର ଗୋଟେ ଅନୁରୋଧ କି ମା ପିଲାମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ ତ ତାଙ୍କର ଛୋଟ ଛୋଟ ଛୁଆ। ମା ପାଖରେ କିଏ କେବେ ବଡ଼ ହେଇନାହାନ୍ତି କି ବଡ଼ ହେଇପାରିବେ ନାହିଁ। ହେଇ ମାଆଙ୍କ ପାଖରେ ଏତିକି ମୋର ଆଶୀର୍ବାଦ। ଆଉ ମା ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ କି ଆମେ ସମସ୍ତେ ତାଙ୍କ ପାଖରେ ଭଲରେ ଥାଉ। ହେ ମା! ଏବେ ଦେଖୁଛନ୍ତି, ଆମ ଅଫିସରେ ପୂଜା ଆରମ୍ଭ ହେଇଛି। ମା ବାବୁ ଲେଖିଥିଲେ, ପୁଣି ବାରମ୍ବାର ଆଉ ଥରେ ଲେଖୁଛନ୍ତି, ଟିକେ ଭଲ ଦେଖାଯାଉ କି ମାଆଙ୍କର ଆଶୀର୍ବାଦ ଆମ ଉପରେ ରହୁ। ସେ ଚାହୁଁଛନ୍ତି କେମିତି ମାଆଙ୍କ ଆଶୀର୍ବାଦ ରହୁ, ସବୁ ଭଲରେ ଆଉ ଥରେ ସେ ଲେଖି ଦେଉଛନ୍ତି। ଦେଖୁଛନ୍ତି ତ, ଶୁଭ ଲାଭ, ଶୁଭ ଆଉ ଲାଭ। କାରଣ ଆମ ହେଉଛି ଆମ ଅଫିସ। ଦେଖୁଛନ୍ତି, ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ଏ ଗାଡ଼ି ରଖା ହେଇଛି ପୂଜା ହେବା ପାଇଁ। ଆକାଶ ପୁରା ଆଜି ଖରା ତ ପ୍ରବଳ ଖରା ହେଉଛି ହେଉଛି, ଜାଣିପାରୁଥିବେ। ଅଫିସରେ ଏଠି ସମସ୍ତେ ହୋମରେ ଆହୁତି ଦେଲେଣି। ସମସ୍ତେ ଜଣେ ଜଣକେ ସମସ୍ତେ ଦେବେ। ଦେଲା ପରେ ଆମେ ପୁଣି ପୁଷ୍ପାଞ୍ଜଳି ଦେବୁ। ଆପଣ ଦେଖୁଛନ୍ତି, ଜଣେ ଜଣକେ ସମସ୍ତେ ଦେବେ। ଯେତେ ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ ହୋମ ଆହୁତି, ହୋମର ଆହୁତି ଟିକେ ଟିକେ ଦେବେ। ହୋମ ଆହୁତି ଦେଲା ପରେ ପୁଷ୍ପାଞ୍ଜଳି। ସମସ୍ତେ ହାତରେ ଫୁଲ ଧରିଛନ୍ତି। କାରଣ ଦେଖିବ, ସେ ପୁରା ଝୁଣାରେ, ଝୁଣା ଧୂପରେ ପୁରା ଧୂଆଁଟା ଧରିଯାଇଛି। ସେଥିପାଇଁ ଟିକେ ଝାଲସା ଦେଖାଯାଉଛି। ସମସ୍ତ ହାତରେ ଫୁଲ, ମୁଁ ବି ହାତରେ ଫୁଲ ଧରିଛି, ଦେଖିପାରୁଥିବେ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ନନାଙ୍କର ମନ୍ତ୍ର ପାଠ ଚାଲିଛି। ତ ସମସ୍ତେ ପୁଷ୍ପାଞ୍ଜଳି ଦେଇ ଚାଲିଲେ। ଏବେ ଗାଡ଼ି ପୂଜା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଗାଡ଼ି ପୂଜାରେ ସମସ୍ତଙ୍କ ଗାଡ଼ି ତଳେ ବି ଲେମ୍ବୁ ରଖାଯାଇଛି। ଲେମ୍ବୁ ଚଢ଼ିଗଲେ ଶୁଭ ହୁଏ ବୋଲି ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ରହିଛି। ଦେଖନ୍ତୁ, ସମସ୍ତେ ଗାଡ଼ି ପୂଜା ଚାଲିଛି ସମସ୍ତଙ୍କର। ତାପରେ ଏଠି ପଞ୍ଚାମୃତ ଦିଆ ଚାଲିଲାଣି। ପଞ୍ଚାମୃତ ପାଇସାରିଲା ପରେ ସମସ୍ତେ ଗୋଟେ ଗୋଟେ ମିଷ୍ଟାନ୍ନ ପ୍ୟାକେଟ୍ ନେଇ ଘରକୁ ଯିବେ। ବର୍ତ୍ତମାନ ମିଷ୍ଟାନ୍ନ ପ୍ୟାକେଟ୍ ଦିଆ ସରିଲାଣି। ଆମେ ବର୍ତ୍ତମାନ ନେଇକିରି ଘରକୁ ଆସୁଛୁ। Bye bye.